Hello, hi, namaskar, good morning all of you, and welcome back to my YouTube channel Padma 168. ଆଉ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ତ ସକାଳୁ ପୁରା ଉଠିଗଲିଣି। ଉଠିକି ମାନେ ଟାଇମ୍ ହେଲା ମୋର 6:15 ମୁଁ ଉଠିଛି 4ଟା ବେଳେ ଉଠିଛି। 4ଟା ବେଳେ ଉଠିକି ଥଣ୍ଡା ଦିନ ନା, ତ ଉଠିବା ପାଇଁ କିନା ଇଚ୍ଛା ହେଉନଥିଲା। ତ ମୁଁ ମୋର ବେଡ଼୍ରେ ହିଁ ମୁଁ ଶୋଇ ପଡ଼ିଛି, ମାନେ ଗଡ଼ିକି ଫୋନ୍ ଦେଖୁଥିଲି। ତାପରେ 6ଟା ବେଳକୁ ନା ମୋତେ ଉଠିବା ପାଇଁ ପଡ଼ିବ। ତାପରେ ଉଠିକି ତାପରେ ବାହାରକୁ ଯେତେବେଳେ ଆସିଲି ନା, ମାନେ ଏମିତି ଜିନିଷ ଦେଖିଲି, ମାନେ ଚାରିଆଡ଼େ ପୁରା ଅନ୍ଧାର ମାନେ କେଉଁଥିପାଇଁ ଅନ୍ଧାର କହିଲେ, ଏ ଯେଉଁ କୁହୁଡ଼ିର ପୁରା ଧୂଆଁ ଚାରିଆଡ଼େ ପୁରା ଧୂଆଁ ମାନେ ଦେଖିକି ମାନେ ମୁଁ ପୁରା କାବା ହେଇଗଲି, ଭାଇରେ କ'ଣ ହେଇଛି ଆଜି, ମାନେ ବାହାରିବା ପାଇଁ ବି ଡର ଲାଗୁଥିଲା। ତାପରେ ଚାଲ ମୁଁ ଦେଖି ଦେଉଛି ଆପଣଙ୍କୁ କେମିତି ହେଇଛି ଦିନଟା ଆଜି ସକାଳୁ ପୁରା। ତ ଚାଲନ୍ତୁ ଦେଖିବା। ଦେଖ ସାଙ୍ଗମାନେ କେମିତି ମାତ୍ରାରେ ମାନେ ଧୂଆଁ ପ୍ରବଳ, ମାନେ ଏଇ ପାଖର ଘର ଗୁଡ଼ା ବି ମାନେ ଦେଖାଯାଉନି। ଏ ଯେଉଁ କାଲି ଆପଣଙ୍କୁ ଦେଖିଥିଲି ପାଖର ବିଲ୍ଡିଂ ଗୁଡ଼ା ସବୁ କେମିତି ସବୁ ଦେଖାଯାଉଥିଲା, କିନ୍ତୁ ସେଗୁଡ଼ା ବି ବର୍ତ୍ତମାନ ଦେଖାଯାଉନି। ମାନେ ଏତେ ମାତ୍ରାରେ କୁହୁଡ଼ି ପକେଇଛି, ମାନେ ସକାଳୁ ମାନେ ବିଶ୍ୱାସ କରିହେବନି, ମାନେ ଚାରିଆଡ଼େ ମାନେ ପୁରା ଧୂଆଁ ହିଁ ସବୁ ଦେଖାଯାଉଛି। ଏତେ ମାତ୍ରାରେ କୁହୁଡ଼ି, ବାପରେ! ମୁଁ ତ ଭୁବନେଶ୍ୱରରେ ପୁଣି ଏତେ ମାତ୍ରାରେ କୁହୁଡ଼ି, ଓ ମାଇ ଗଡ୍! ତ ମୁଁ ଭାବିଲି ରୁମ୍ ଭିତରେ ମାନେ ଏମିତି କୁହୁଡ଼ି ପକେଇଛି, ଏମିତି କୁହୁଡ଼ିରେ ତ ମୁଁ ତ ବାହାରକୁ ଯାଇକି କୌଣସି କିଛି କାମ କରିପାରିବିନି। ତ କାହିଁକିନା ରୁମ୍ ଭିତରେ ହିଁ ଥାଇକି କିଛି ଗୋଟେ କାମ କରିବା। ତ ଭାବିଲି ମୁଁ କାହିଁକିନା ଏମିତି ପାଗରେ କିଛି ମାନେ ପୁରୀକୁ କିଛି ତରକାରୀ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଚାଲିଲି ମୋର ପୁରୀ ଆଉ ତରକାରୀ କରିବା ପାଇଁ। ଆଉ ଏଠି ମୋ ଦେଖ ଗୋଟେ ବ୍ଲାଙ୍କେଟ୍, ମୁଁ 2ଟା ବ୍ଲାଙ୍କେଟ୍ରେ ଘୋଡ଼େଇ ହେଇକି ଶୋଉଥିଲି, ମାନେ ଏତେ ମାତ୍ରାରେ ଥଣ୍ଡା ଲାଗୁଥିଲା। ତାପରେ ଏବେ ବେଳକୁ ମୁଁ ଗୋଟେ ବ୍ଲାଙ୍କେଟ୍ରେ ହିଁ ଘୋଡ଼େଇ ହେଉଛି। ତ ଗୋଟେ ବ୍ଲାଙ୍କେଟ୍ରେ ଘୋଡ଼େଇ ହେଲା ବେଳକୁ ଆଉ ଗୋଟେ ବ୍ଲାଙ୍କେଟ୍ ମୁଁ ପୁରା ତଳକୁ ପକାଇ ଦେଇଥିଲି। ତ ଏବେ ଦେଖ ମୁଁ ମୋର ଅଟା ଦେଖ, ଏଠୁ ଅଟା ଆଣିବା। ଏ ଭାଇ, ଏଠି ଅଟା ଦେବା ଖୋଲିଲା ବେଳକୁ ଏଠି ମୁଁ ଦେଖ ଚୁଡ଼ା ଡବା ଖୋଲିଦେଲି। ଏଇଠି ଅଛି ଆମର ଆଉ ଗୋଟେ ଗ୍ରୀନ୍ କଲର୍ ଡବାରେ, ଏଇଠି ଆମର ଅଟା ଅଛି। ଏଇଟା ଅଟା, ୟାକୁ ନେଇକି ଅଳ୍ପ ହିଁ ଜଣକର ଆଉ କେତେ ହେବ, ଅଳ୍ପରେ ହିଁ ଜଣକର ହେଇଯିବ। ଆଉ ପୁରୀ ଆଉ କେତେ ଖାଇବ, କେତେ ବେଶୀ ବି ତ ଖାଇହେବନି ପୁରୀ। ତାପରେ ଅଟା ନେଇକି ପୁରୀ ବନେଇବା। ଆଉ ଥଣ୍ଡା ବି ପଡ଼ିଲାଣି, ଏତେ ମାନେ କୁହୁଡ଼ି ପକେଇଛି ତଥାପି ପୁଣି ଥଣ୍ଡା ବି ଲାଗୁଛି। ମୁଁ ତ ଶୁଣିଥିଲି କୁହୁଡ଼ି ପକେଇଥିଲେ ଥଣ୍ଡା ଲାଗେନି ବୋଲିକିନା, ତ ଲାଗୁଛି, ହେଲେ ବି କୁହୁଡ଼ି ପକେଇଲେ ବି ଥଣ୍ଡା ଲାଗୁଛି। ଟିକେ ହେଇଯିବ ବୋଧେ, ମେ ବି ଯାହା ଲାଗୁଛି ମୋ ପାଇଁ। ତ ଏକୁଟିଆ ମଣିଷର ଆଉ କେତେ ଦରକାର କି। ଯିବା ଏଇଠି ମୋର ଲୁଣ ଫୁଣ ସବୁ ଅଛି। ଆସନ ନେଇକି ବସିବା ପାଇଁ ପଡ଼ୁଛି, ମାନେ ତଳଟା ଆମର ଏ ଯେଉଁ ଟାଇଲ୍ସ ବସା ହେଇଛି ନା, ତ ଖାଲି ଇଏରେ ବସିଲା ବେଳକୁ ବହୁତ ଥଣ୍ଡା, ମାନେ ପୁରା ଥଣ୍ଡା ହେଇଯାଉଛି। ଆଉ ଏକରେ ତ ମୋର ଥଣ୍ଡା ହେଇଛି, ଜାଣିଛନ୍ତି ଆପଣମାନେ। ଏବେ ବି ମାନେ କେମିତିଆ ଭଏସ୍ ଶୁଣାଯାଉଛି, ମାନେ ଥଣ୍ଡାରେ ଏବେ ବି ମୋର ଥଣ୍ଡା ଠିକ୍ ହେଇନି। ଲୁଣ ପକେଇକି ତାପରେ ଅଟା ଚକଟିକି ଯେମିତି ପୁରୀ କରିବା କଥା ଜାଣିଛନ୍ତି ତ ଆପଣମାନେ ସବୁ। ସେଇଠୁ ପୁରୀ ବନେଇବା ଆଉ। ତ ଦେଖ ମୁଁ ଅଟାକୁ ଦଳି ଦେଇକିନା କିଛି ସମୟ ରଖି ସାରିଲା ପରେ ଏଇଠି ମୁଁ ଛାଣିବା ପାଇଁ ଷ୍ଟାର୍ଟ କଲିଣି। ଆଉ ମାନେ ଭଲ ହିଁ ପୁରୀଟା ବି ହେଉଛି, ମାନେ ଭଲ ଯେମିତି ମାନେ ହେବା କଥା ପୁରୀ, ସେମିତି ହିଁ ଭଲ ହେଇଛି। ଏଗୁଡ଼ା ସବୁ ମୁଁ ମାନେ ବେଲି ଦେଇକିନା ରଖିଛି। ଏଠି ଏଗୁଡ଼ା ସବୁ ପକେଇକି ରଖିଛି, ଦେଖ କେମିତି ସବୁ ପକେଇକି ରଖିଛି। ଆଉ ଏପଟେ ଦେଖ ହେଇଗଲା, ଫାଇନାଲି ହେଇଗଲା ମୋ ପୁରୀ। ଦେଖ ବଢ଼ିଆ ଅଛି। ନରମ ବି ହେଇଛି, ମାନେ ମୁଁ ଭାବି ପାରୁନଥିଲି ଯେ ମୁଁ ଏମିତି ପୁରୀ ବନେଇ ପାରିବି ବୋଲି। ଓ ମାଇ ଗଡ୍, ୱେଲ୍ ଡନ୍। ତାପରେ ଏବେ ଯିବା, କିଛି ତରକାରୀ ତ ଦରକାର ନା ପୁରୀ ଖାଇବା ପାଇଁକିନା। ତ ଏଇଠି ମୁଁ କିଛି ରସୁଣ ଆଉ ଅଦା ଛଡ଼େଇକି ରଖିଛି ମସଲା ପାଇଁକିନା। ଆଉ ଏଇଠି ଆଳୁ କାଟିକି ରଖିଛି। ତ ୟାକୁ ଟିକେ ପେଷିଦେବା, ମାନେ ହେମଦସ୍ତାରେ କୁଟି ଦେଇକିନା ଟିକେ ମସଲାଟାକୁ ବନେଇଦେବା। ତାପରେ ଆଳୁ ସହିତ କରିଦେବା। ଏଠି ଦେଖ ପିଆଜ, ଆଳୁ, ଏଟାକୁ ମୁଁ ମସଲାଟାକୁ ପୁରା କୁଟିକି ରଖିଛି। ଏଠି ଯେଉଁ ପୁରୀ ଛାଣିଥିଲି ତାର ହିଁ ତେଲ ଅଳ୍ପ ରହିଯାଇଥିଲା ବେଳକୁ ସେଗୁଡ଼ା ମୁଁ ରଖିଛି, ସେଇଥିରେ ହିଁ ମୁଁ ତରକାରୀ କରିଦେଇଥିଲି।
एडे आलू पकईकि मु कषिले कषि कषिकिना आपको झोड़ करदे देखो साग मैंने फाइनाली और जाने तोरी को तरकारी हो जाए मोर सब कम सारिकी मोर पूजा पूजा कर सारिकिना पूजा कराई मु गाधे पूजा करके बर्तमान खावाई जाऊँगी माने ब्रेकफास्ट मोर टाइम आसिकला 10टा मोर 10टा बेलू ब्रेकफास्ट होची कौन करवा एकुटिया काम कर सब लेट हो जाऊँ हो चला टेस्ट करवा कौन लगुच हेलो सांग मैंने तो फाइनाली देखिले आज दिन आउ ए तो आम पूरा क्लीयर हो जाए चारिड़े दिन बड़े केमती होता है पूरा क्लीयर हो जाए पूरा कुहुड़ी पकई जो सकाଳେ पूरा कुहुड़ी जो देखी आउ बर्तमान मु मोर ब्रेकफास्ट कर सारिकी गाधा पाधा कर सारिकी ब्रेकफास्ट कर सारे मोर पूरी आलू तरकारी बहुत ही टेस्ट था माने जी मो हिसाब से मु बनई तो से बहुत ही टेस्ट लगे मत तो तो जानी मो पाईकिना तो मोर बेस्ट होता तो कौन कह तुम मनकर आज कौन सब ब्रेकफास्ट था तो देखिले आज ब्लॉगिंग कौन सब कराला तो समस्ते वीडियो रे माने वीडियो देखिए कौन लगुच कौन भूल ठीक रोचे सब देखिए कमेंट रे जनइबे सांग मैंने ना मुझे तो जानी पारिबिनी कोठी मोर भूल रोचे ठीक रोचे तो समस्ते कमेंट करेंगे शेयर करेंगे मो वीडियो को जो मैंने भी मो चैनल नुआ अच्छे समस्ते मो चैनल को सब्सक्राइब करदेव जहाँद्वारा कि मुझे कंटिन्यू बर्तमान टाइम रे मुझे कंटिन्यू वीडियो आनी तो समस्त पाक फास्ट पहुँची जीव तो समस्ते टिके सब्सक्राइब करदेव देन देखा नेक्स्ट आउ गोटे ब्लॉग वीडियो रे बाय बाय से मत विदाय दियो टाटा जय जगन्नाथ।